ନମସ୍କାର ସବୁ ସବୁ ଭଲରେ ଅଛନ୍ତି ତ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ବର୍ତ୍ତମାନ ଟେକ୍ନୋଲୋଜି ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହେଁ ସବୁ ସମ୍ଭବ କରିବା ମୋର ଭିଡ଼ିଓଟି ବନାଇବାର କାରଣ ଏହିକି ଯେ ଆପଣ କ୍ରିକେଟ୍ ଖେଳ କିପରି ଲାଇଭ୍ ଦେଖିବେ IPL ବର୍ତ୍ତମାନ IPL ସିଜିନ୍ ଚାଲିଛି IPLରେ ତ ଆପଣମାନେ ଜାଣିଛନ୍ତି ହଟ୍ଷ୍ଟାର୍ରେ ଦେଖିବା ପାଇଁ ହେଲେ VIP ସବସ୍କ୍ରିପ୍ସନ୍ ଦେବା ପାଇଁ ପଡ଼ିବ ଜିଓ ଟିଭି ଅଛି ଖାଲି ଡାଟା ବାଲାନ୍ସରେ ଆପଣ ଦେଖିବେ କିପରି ବିନା ସଫ୍ଟୱେର୍ ଡାଉନଲୋଡ଼୍ କରି ବିନା କୌଣସି ପଇସା ଦେବାକୁ ପଡ଼ିବ 100% କାମ କରିବ ଆପଣ ଲାଇଭ୍ ଦେଖିପାରିବେ ଆପଣମାନେ ତ ଜାଣିଛନ୍ତି ପ୍ରତ୍ୟେକ ଦିନ ଗୋଟେ ଫେସବୁକ୍ରେ ଫଟୋ ଅପଲୋଡ଼୍ କଲେ ଦିନକୁ ଶାନ୍ତି ଲାଗେ ସେହିପରି ଆପଣ ଫେସବୁକ୍ରେ ହିଁ ଆପଣ IPL ଖେଳ ଦେଖିପାରିବେ କିପରି ଆପଣ ପ୍ରଥମେ ଫେସବୁକ୍ ଅନ୍ କରିବେ ଫେସବୁକ୍ ଅନ୍ କରିସାରିଲା ପରେ ଭିଡ଼ିଓ ବଟନ୍ ଭିଡ଼ିଓ ପାଖକୁ ଯିବେ ଭିଡ଼ିଓରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସର୍ଚିଂ ବାର୍ରେ IPL ଖାଲି IPL ଲେଖି ସର୍ଚ୍ଚ କରିଦେବେ ତାପରେ ଦେଖନ୍ତୁ ଖେଳର ମଜା ନିଅନ୍ତୁ 100% ପ୍ରୁଫ୍ ଯଦି ଭଲ ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ କରିବେ ନିଶ୍ଚୟ